ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଆପଣମାନେ କାଲିର ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମର୍ଣ୍ଣିଂରୁ ମୁଁ ଉଠି ନିଜର ନିତ୍ୟକର୍ମ ସରି ନେଇଥିଲି। ତାପରେ ମୁଁ ଠାକୁର ପୂଜା କରିବାକୁ ଆସିଥିଲି। ଠାକୁର ପୂଜା କରିସାରିଲା ପରେ ମୁଁ ହନୁମାନ ଚାଳିଶା ପଢ଼ିଲି। ହନୁମାନ ଚାଳିଶା ପଢ଼ି ସାରିଲା ପରେ ମୁଁ ମଙ୍ଗଳାଙ୍କ ସ୍ତୁତି ପଢ଼ିଲି। ମଙ୍ଗଳାଙ୍କ ସ୍ତୁତି ପଢ଼ି ଠାକୁର ପୂଜା ମୁଁ ସରେଇ ଦେଇଥିଲି। ତାପରେ ମୁଁ କିଚେନକୁ ଯାଇଥିଲି ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟରେ ଆଜି ମୁଁ ଚକୁଳି ବନେଇଲି। ଚକୁଳି ସହିତ କ'ଣ ଖାଇବି ଭାବିଲି। ତାପରେ କାଲି ରାତିର ଦୁଇଟା ସିଝା ଆଳୁ ଥିଲା। ସେଇ ସିଝା ଆଳୁକୁ ମୁଁ ଭାବିଲି ଟିକେ ମସଲା ଦେଇକି ଅଳ୍ପ ଟିକେ ଗ୍ରେଭି ଟାଇପ୍ର କରି ଖାଇବି। ତ ସେଥିପାଇଁ ଟିକେ ସେଇ ତାୱାରେ ମୁଁ ଟିକେ ତେଲ ପକାଇ, ପିଆଜ, ଟମାଟର ଦେଇକି, ମସଲା ଟିକେ, ଗୁଣ୍ଡ ମସଲା ଦେଇକି ଏମିତି ମସଲା ବାଲା କରିଦେଲି। ତାପରେ ମୁଁ ବ୍ରେକଫାଷ୍ଟ କରିନେଇଥିଲି। ଆଜି ମୋର ଲିଭ୍ ଥିଲା। ମୋ ହଜବେଣ୍ଡ ଆଉ ମୋ ଶାଶୁ ପଖାଳ ଖାଉଥିଲେ। ତାଙ୍କ ସହିତ ଟିକେ 12ଟା ବେଳକୁ ପଖାଳ ଖାଇଥିଲି। ତା ଭିତରେ ମୋ ଭଉଣୀ ଆସି ଘରେ ପହଞ୍ଚାଇଥିଲା। ଆଜି ଆମର କିଛି ଗୋଲ୍ଡ ପରଚେସ୍ କରିବାର ଥିଲା। ସେଥିପାଇଁ ଆମେ ଜୁଏଲେରୀ ସପ୍ ଯାଇଥିଲୁ। ରାସ୍ତାରେ ଗଲାବେଳକୁ ଦେହ ହାତ ପୁରା ଜଳି ଯାଉଥିଲା, ଏତେ ଜୋର ଖରା ହେଉଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ଜୁଏଲେରୀ ସପ୍। ଜୁଏଲେରୀ ସପ୍ରେ ଆମର କିଛି ଦୁଇଟା ମୁଦି ପରଚେସ୍ କରିବାର ଥିଲା। ତ ଆମେ ଫିଙ୍ଗରିଂ ଦେଖିଥିଲୁ କଲେକ୍ସନ୍। ଫିଙ୍ଗରିଂ ଦୁଇଟା ଆମର ଚଏସ୍ ହେଇଥିଲା। ତାପରେ ଆମେ ତାକୁ ପରଚେସ୍ କରିନେଇଥିଲୁ। ତାପରେ ଆମେ ଘରକୁ ରିଟର୍ଣ୍ଣ କରୁଥିଲୁ। ବାଟରେ ଆମକୁ ଲସି ପିଇବା ପାଇଁ ଇଚ୍ଛା ହେଲା, ତ ଦୁଇଟା ଲସି ଅର୍ଡ଼ର କରିଥିଲୁ। ଦେନ୍ ଆମେ ଲସି ପିଇ ନେଇଥିଲୁ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ମୋ ଏଇ ମିନି ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଏଇ ମିନି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।